ତ ଫ୍ରେଣ୍ଡସ୍ ଦେଖିନି ଆମର ଗାଁ, ତ ଏଇ ବାଟେ ଆମର ଗାଁ ଭିତରେ ଶ୍ରୀ ଜଗନ୍ନାଥ ପହଞ୍ଚିଲା ବେ, ତ ଦେଖା ଏଇ ବାଟେ ଆମର ବାଜା ମୋରି ଧରିକିନା ପଡ଼ଗେ ପଡ଼ଗେ ଆଖଣ ବସିଛେ। ତ ଦେଖଲାସ ଭାଇ ମନ ଆମର ଗାଁ ଭିତରେ ଶ୍ରୀ ଜଗନ୍ନାଥ ପହଞ୍ଚିଲା। ତ ଏବେ ଆମର ମା ଭାଇ ମୁଁ ସବୁ ବାଟେ ଯିବାଇଛି, ଖାଇବେ ସବୁ ଲୋକ ଯିବା, ଗାଁର ଲୋକମାନେ ସବୁ ଲୋକ ଯିବାଇଛି। ତ ଖାଇକରି ସବୁ ଲୋକ ଯାତ କଥା ବି ଭଲ ଲାଗ୍ସି ନାଇଁ କଲି। ତ ଫ୍ରେଣ୍ଡସ୍ ଦେଖଲାସ ଆମର ଗାଁ ଭିତରେ ଶ୍ରୀ ଜଗନ୍ନାଥ ପହଞ୍ଚିଲାଣି। ତ ଏବେ ଅଲେଖ ମୁଁ ମନ୍ଦିର ଲୋକ ଯାଇଛି, ତ ହାଇଲାଗ ଯାଇକରି ତ ଭୋଜି ଭଜା ହେଲା ଯେ ହାଇଲାଗ ଖାଇବା, ହାଇଲାଗ ବୋଲେ ତାର ପଛେ ଶ୍ରୀ ଜଗନ୍ନାଥ ପ୍ରସାଦ ବାଟ କରବା ଖାଇବା ଆର ସବୁ ଯାର ଯାର ଯାଗ ତାର ଯାଗ। ତ ଗାଇସ୍ ବାଏ ବାଏ।